ଚାହା ସହିତ ପକୁଡ଼ି ଖାଇବାକୁ କାହାକୁ ଭଲ ନ ଲାଗେ କହିଲେ? ତ ଯଦି ଚାହା ପିଆ ହେଉଥିବ ତା ସହିତ ଲୋକ ମାଗନ୍ତି ପକୁଡ଼ି ଦୁଇଟା କରୁନ, ଭଲ ଲାଗିବ ଖାଇବା ପାଇଁ। ତ ଆଜି ମୁଁ ସେମିତି ଏକ ରେସିପି ନେଇକି ଆସିଛି। ପକୁଡ଼ି କରିଛି ସତ, କିନ୍ତୁ ସେଥିରେ ଟିକେ ୟୁନିକ୍ ଅଛି। ତେବେ ଚାଲନ୍ତୁ ଦେଖିବା। ତ ପ୍ରଥମେ ଏଠି ମୁଁ କିଛି ପିଆଜ ନେଇଛି, ଗୋଟେ ଆଳୁକୁ କ୍ରସ୍ କରିକି ତାକୁ ଗ୍ରେଟ୍ କରିକି ନେଇଛି। ତାପରେ କିଛି 2 କପ୍ ବେସନ ନେଇଛି, 500 ଗ୍ରାମ 250ର। ତାପରେ ସେଥିରେ ପକେଇଛି ମୁଁ ଲୁଣ, ଆଉ ଟିକେ ଅଦା ଛେଚା, ଆଉ ହଳଦୀ ଭଲ କଲର୍ ପାଇଁ, ଆଉ ତା ଦେହରେ ଦେଇଛି ମୁଁ କିଛି ଭୃସଙ୍ଗ ପତ୍ର। ତ ୟାକୁ ସବୁ ଆମେ କ'ଣ କରିବା ନା, ପ୍ରଥମେ ଅଳ୍ପ ପାଣି ଦେଇକି ଖୋଲିଲା ଭଳି ଗୋଳେଇ ନେବା, କାରଣ ପିଆଜ ଗୁଡ଼ିକ ଭଲ ଭାବରେ ଯେମିତି ଖୋଲିଯିବ। ତାପରେ ତାପରେ ଅଧିକ ପାଣି ଦେଇକି ଆମେ ଯେତିକି କ୍ୱାଣ୍ଟିଟି ଆମର ଅଛି ଦରକାର ମୁତାବକ ପାଣି ଦେଇକି ଆମେ ଗୋଳେଇ ଦେବା। ତାପରେ ମୁଁ ଏଠି ଦେଇଛି ଗୋଟେ ସିକ୍ରେଟ୍ ଜିନିଷ, ସେଇଟା ଲଙ୍କା ଆଚାରରେ ଯେଉଁ ଲଙ୍କା ପଡ଼ିଥାଏ ତାକୁ ମୁଁ ଏଥିରେ ଆଡ଼୍ କରିଛି। ଏଇଟା ବହୁତ ବଢ଼ିଆ ଲାଗିବ, ଖାସ୍ କରି ସ୍ପାଇସି ଲୋକମାନଙ୍କ ପାଇଁ ତ ବଢ଼ିଆ। ତାପରେ ଏଠି ଆମେ ଆଡ଼୍ କରିଦେବା କିଛି ଧନିଆ ପତ୍ର, ଆଉ ଟିକେ ଖାଇବା ସୋଢ଼ା। ବାସ୍ ଏତିକିରେ ହିଁ ଆମେ ଘୋଳଟାକୁ ପ୍ରିପେୟାର କରିନେବା। ଏବେ ଆମେ ଗୋଟେ ଗ୍ୟାସ୍ରେ କଢ଼େଇ ବସାଇବା ଏବଂ ଆମର ପକୁଡ଼ିକୁ ଛାଣିବା। ତ କେତେ ଜଣ ଅଛନ୍ତି ହାତରେ ଛାଣି ଦିଅନ୍ତି, ଆଉ ମୁଁ କିନ୍ତୁ ଏଠି ଚାମଚ ସ୍ପୁନ୍ ୟୁଜ୍ କରେ। ମୋତେ ବାର ବାର ହାତ ଧୋଇବା ପାଇଁ ଭଲ ଲାଗେନି, ତ ସେଥିପାଇଁ ମୁଁ କ'ଣ କରେ, ସ୍ପୁନ୍ରେ ହିଁ ଏଠି ପକୁଡ଼ି ଗୁଡ଼ିକ ଛାଣେ। ତ ଦେଖିଲେ ଆପଣ ଥରେ ଏମିତି ବନେଇ ଦେଖନ୍ତୁ, ଦେଖିବେ ପକୁଡ଼ିର ଟେଷ୍ଟ ଜଷ୍ଟ ଡବଲ୍ ଟ୍ରିପଲ୍ ହେଇଯିବ। ଆଉ ଆପଣଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟି ମୋତେ ନିଶ୍ଚୟ ଜଣାଇବେ, ଆଉ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆପଣମାନେ କିଛି କରୁନାହାନ୍ତି। ତ ରହିଲି, ଜୟ ଜଗନ୍ନାଥ, have a good day, bye and take care.